ଦିନ ଥିଲା ଏହି ସ୍ଥାନରେ କୋଳାହଳପୂର୍ଣ୍ଣ ବାତାବରଣ ରହିଥିଲା, ଚଳଚଞ୍ଚଳ ରହି ଉଠିଥିଲା। କିନ୍ତୁ ଦୀର୍ଘ ମାସ ପରେ ଏଠାରେ ସମ୍ପୂର୍ଣ୍ଣ ରୂପେ ନରମି ଯାଇଛି କୋଳାହଳ, ଯେ ଏପରିକି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ମଧ୍ୟ ରହିଯାଇଛି। ଆମେ କହୁଛୁ ଡକ୍ଟର ସୁମିତ ଏବଂ ତପସ୍ୱିନୀଙ୍କର କଥା, ଯେଉଁ ପାରିବାରିକ କଥା ରହିଛି, ବର୍ତ୍ତମାନ ସେ ପାରିବାରିକ କଥା ଯାଇ କୋର୍ଟରେ ମଧ୍ୟ ରହିଛି, କୋର୍ଟରେ ମାମଲା ମଧ୍ୟ ରହିଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ 17,000 ଟଙ୍କା ଡକ୍ଟର ସୁମିତ ତପସ୍ୱିନୀଙ୍କୁ ଦେଇଛନ୍ତି, SDGM କୋର୍ଟରେ ତାହା ଦାଖଲ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତପସ୍ୱିନୀ ଯାଇ ସେ SDGM କୋର୍ଟରୁ ସେ ଟଙ୍କା ଆଣିନାହାନ୍ତି। କିନ୍ତୁ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଡକ୍ଟର ସୁମିତ ଏବଂ ତାଙ୍କର ବାପା ଯେତେବେଳେ ଘରକୁ ଫେରିବାର କଥା ମୋତେ ସାମ୍ନାକୁ ଆସୁଛି, ସେ ଘରକୁ ଫେରିବେ ଆଉ ତାଙ୍କ ଘରେ ରହିବେ, ଏଇ କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ହେଉଛି ସେହି ଦୃଶ୍ୟ ଯେଉଁଠାରେ କି ତପସ୍ୱିନୀ ଏବଂ ଡକ୍ଟର ସୁମିତଙ୍କର ଯେଉଁ ପାରିବାରିକ ମାମଲା ରହିଥିଲା, ଦିନ ଥିଲା ସମ୍ପୂର୍ଣ୍ଣ ରୂପେ କୋଳାହଳ ମଧ୍ୟ ବାତାବରଣ ରହୁଥିଲା, ଚଳଚଞ୍ଚଳ ହୋଇ ଉଠୁଥିଲା ସାହି। କିନ୍ତୁ ବର୍ତ୍ତମାନ ତାହା କୋର୍ଟରେ ତାଙ୍କର ମାମଲା କୋର୍ଟକୁ ଯିବା ପରେ ସମ୍ପୂର୍ଣ୍ଣ ରୂପେ ମାମଲା ବର୍ତ୍ତମାନ କୋର୍ଟରେ ରହିଛି, ଯାହାଫଳରେ ସମ୍ପୂର୍ଣ୍ଣ ସାହି ବର୍ତ୍ତମାନ ନରବି ଯାଇଛି ଓ କୋଳାହଳପୂର୍ଣ୍ଣ ବାତାବରଣ ମଧ୍ୟ ଦେଖିବାକୁ ମିଳୁନି। ବ୍ରହ୍ମପୁର ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।